ବିକାଶ ଠାରୁ ବହୁ ଦୂରରେ ଦାରଖୋଳି ଆଦିବାସୀ ଗାଁ। ଗାଁର ବିକାଶ ପାଇଁ ମାଳମାଳ ଯୋଜନା, ମାତ୍ର ଦାରଖୋଳି ଗାଁକୁ ବାଟ ହୁଡ଼ିଛି ବିକାଶ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ନିଚୁଆପଦା ଦାରଖୋଳି ଆଦିବାସୀ ସାହି, ଏହି ଗାଁରେ 30ରୁ ଅଧିକ ପରିବାର ବସବାସ କରୁଛନ୍ତି, ମାତ୍ର ପକ୍କା ଘର କ'ଣ ଜାଣିନାହାନ୍ତି। ଛାଟି ମାଟି ଘରେ ବିତୁଛି ଜୀବନ, ଖରା ବର୍ଷା ମାଡ଼ ଖାଇ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଗ୍ରାମବାସୀ। ସରକାର ତ ଆମର ପଟା ଫଟା ସବୁ ଜେରକ୍ସ ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ୱାକର୍ ବି ଦେଇନାହାନ୍ତି, କିଛି ନାହିଁ। କିନ୍ତୁ ଆମକୁ ଭୁଲ ହେଇଛନ୍ତି ଢେର ବାର ଯେ ତୁମର ଆଇବ ଆଇବ, ହଁ, ତାପରେ ସେମିତିଆ ହେଇକରି ଆମ ଏପର୍ଯ୍ୟନ୍ତ ଆମକୁ ଚାହିଁ ବସିଛି। ଆଉ ଆମକୁ ଏବେ ପର୍ଯ୍ୟନ୍ତ କୌଣସି ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ଆମକୁ ମିଳିନି। ତ ଆମେ ଚାହୁଁଛୁ ଯେ ତ ସରକାରକୁ ଅନୁରୋଧ କରୁଛୁ ଘର କମ୍ ସେ କମ୍ ଆମକୁ ଘରଟା ମିଳୁ। ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, କଚ୍ଚା ରାସ୍ତା ଦେଇ ଯିବା ଆସିବା କରନ୍ତି ଲୋକେ, ଆଉ ବର୍ଷା ଦିନ କଥା ନ କହିବା ଭଲ। ସେହିପରି ବିଜୁଳି ବିଲ୍ ଏବେ ଗ୍ରାମବାସୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଗାଁରେ 4-5 ମାସ ତଳେ ବିଦ୍ୟୁତ ସଂଯୋଗ ହୋଇଥିବା ବେଳେ 7 ବର୍ଷ ହେଲାଣି ବିନା ବିଜୁଳି ସଂଯୋଗରେ ଆସୁଛି ବିଲ୍, ଯାହାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୂଳରୁ ବିଦ୍ୟୁତ ସଂଯୋଗ ନଥିଲା ବେଳେ କିଭଳି ବିଲ୍ ଆସିଲା ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ମୋତେ ଲାଇନ୍ ଯୋଡ଼ା ହେଇଛି, ମିଟର ଲଗା ହେଇଛି, ବାଲ୍ ଫାଲ୍ କିଛି ବି ଲଗା ହେଇନି, ଆଉ ବିଲ୍ ତ ଆସୁଛି 15,000। ଆମେ ତ ଗରିବ ଲୋକ, ଆହୁରି ଘର ଇନ୍ଦିରାବାସ ଯୋଜନା ବି କିଛି ଆସିନି, ଦିଆ ହେଇନି କିଛି ନାହିଁ, ଆମେ କେମିତି ଜାଣିବା କେଠି ପଇସା ଦେବା ନା, କେଠି ଖୋଟିଖିଆ ଲୋକ ଆମେ। ଇଲେକ୍ଟ୍ରି ଦେଇନାହାନ୍ ମାନେ ଆଗରୁ ଲାଇନ୍ ବିଲ୍ଟା କାହିଁକି ଆସିଲା? ଆମର ତ 5 ମାସ ହେଲା ଲାଇନ୍ ମାନେ ବସେଇଛନ୍ତି, ଆଉ ଆଗରୁ କାହିଁକି ଲାଇନ୍ ବିଲ୍ ଆସୁଥିଲା 15,000-16,000। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀ, ବୟସର ଅପରାହ୍ନରେ ପହଞ୍ଚିଥିଲେ ବି କାହାରିକୁ ମିଳୁନି ଭତ୍ତା, ନା ମିଳୁଛି ଭତ୍ତା, ନା ଆବାସ, ନା ମିଳୁଛି ରାସନ କାର୍ଡ। ଯୋଜନା ଯୋଜନା ଦୂରରେ ଯୋଜନା, ଦୁର୍ଦ୍ଦିନରେ ଜୀବନ ବିତାଉଛନ୍ତି ଦୁର୍ଗମ ଅଞ୍ଚଳବାସୀ। କ'ଣ ହେବ ଏମାନଙ୍କ ଭାଗ୍ୟ? ବିକାଶର ପୋଥି ଭିତରେ ହଜିଯିବ କି ଏମାନଙ୍କ ଭାଗ୍ୟ? ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।